ପାରାଦୀପ ଜୟଦେବ ସଦନଠାରେ ଶୁକ୍ରବାର ଦିନ 18ତମ ଜାତୀୟ ନାଟ୍ୟ ମହୋତ୍ସବ 2021 ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଫ୍କୋ ବରିଷ୍ଠ ପ୍ରବନ୍ଧକ ସୁରେଶ ଗୋଏଲ ଓ କାର୍ମା ସଭାପତି ଅତୁଲ୍ୟ କୁମାର ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ପାରାଦୀପ ତଥା ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କାନମାସ ସଂସ୍ଥା ଦ୍ୱାରା ଆୟୋଜିତ ଏହି ମହୋତ୍ସବରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରତିଷ୍ଠିତ ନାଟ୍ୟ ସଂସ୍ଥା ଓ ଏହାର କଳାକାରମାନେ ନିଜର ନାଟ୍ୟକଳା ଉପସ୍ଥାପିତ କରିବେ। କେନ୍ଦ୍ର ସାଂସ୍କୃତିକ ମନ୍ତ୍ରଣାଳୟ, ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ, କଲିକତାର ଇଜେଡ଼ସିସି, ପାରାଦୀପ ବନ୍ଦର, ଆଇଓସିଏଲ୍ ପାରାଦୀପ ତୈଳରେ ବିଶୋଧନାଗାର, ପାରାଦୀପ ଇଫ୍କୋ ଓ ମିଡ଼ିଆ ପାର୍ଟନର ପିବିଡି ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ March 5-10 ଦୀର୍ଘ 6 ଦିନ ଧରି ଚାଲିବ। ତେବେ ଉଦ୍ଘାଟନୀ ସନ୍ଧ୍ୟାରେ ନୂଆଦିଲ୍ଲୀର ଆକ୍ଟସ୍ ରିପୋର୍ଟାରୀ ନାଟ୍ୟ ସଂସ୍ଥା ଦ୍ୱାରା ଅବତାର ସାହାଣୀଙ୍କ ନିର୍ଦ୍ଦେଶିତ ନାଗିନ୍ ତେରା ବଂଶ ବଡ଼େ ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ମହୋତ୍ସବକୁ କାନମା ସଭାପତି ଅତୁଲ୍ୟ କୁମାର ମହାପାତ୍ର ଓ ସମ୍ପାଦକ ଶ୍ରୀମନାରାୟଣ ମିଶ୍ର ପରିଚାଳନା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଦର୍ଶକ ଯୋଗଦାନ କରିଛନ୍ତି। ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ ଭିଡ଼ିଓକୁ ଦେଖିବେ ସର୍ବପ୍ରଥମ।